ପିଲାମାନେ ଦେଖନ୍ତୁ, ଆଜି ଆଇବିର ଗୋଟିଏ ବଡ଼ ନୋଟିସ୍ଟି ଆସିଛି, ଏଥିରେ 797ଟି ପୋଷ୍ଟ ରହୁଛି ଆଇବିରେ। ଦେଖନ୍ତୁ ଆଇବି ଯାହାକି ଇଣ୍ଟେଲିଜେଣ୍ଟ ବ୍ୟୁରୋ, ଦେଖନ୍ତୁ ଫାର୍ଷ୍ଟ ହେଡ୍ ହେଡ୍ଲାଇନ୍ ନୋଟ୍ ଇଣ୍ଟେଲିଜେଣ୍ଟ ବ୍ୟୁରୋର ଗୋଟିଏ ପୋଷ୍ଟ ଆସିଛି, ଏଥିରେ ଆପ୍ଲାଏଡ଼୍ ଲୋଡ଼୍ ଏଲି ଆରମ୍ଭ ତ ହୋଇଯାଇଛି। ଏଥିରେ କ'ଣ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଜଣାଇମି। ଏଜ୍ ଲିମିଟ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସାଲାରୀ କେତେ ମିଳିବ ଏବଂ ଏକ୍ଜାମ୍ ପ୍ୟାଟର୍ନ କିପରି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଥିରେ ଜଣାଇମି। କ୍ୱାଲିଫିକେସନ୍ କ'ଣ ରହୁଛି, ପିଲାମାନେ ଦେଖନ୍ତୁ ଏଥିରେ 797ଟି ପୋଷ୍ଟ ଅଛି। ଏଥିରେ ୟୁଆର୍ ପାଇଁ ଅଛି 325ଟି ପୋଷ୍ଟ ଅଛି, ଆମର ଇ ଡବ୍ଲ୍ୟୁ ଏସ୍ ଯାହାକି 79ଟି ପୋଷ୍ଟ ରହୁଛି, ଓବିସିର 215ଟି, ଏସ୍ସିର 119ଟି, ଏସ୍ଟିର 59ଟି, ଟୋଟାଲ୍ ସରମୋଷ୍ଟ ପୋଷ୍ଟ ରହୁଛି 797ଟି ପୋଷ୍ଟ ରହୁଛି। ଦେଖନ୍ତୁ ଏବେ ଜାଣିବା ଯାହାକି ଆଇବିର ଜିଓ ବା ଜୁନିୟର ରହୁଛି କ'ଣ ରହୁଛି ଆମର ସାଲାରୀ। ଦେଖନ୍ତୁ ଷ୍ଟାର୍ଟିଂ ପେମେଣ୍ଟ ରହୁଛି ଏଥିରେ 25,500 ଟଙ୍କା ଉତରୁ 81,000 ପର୍ଯ୍ୟନ୍ତ ସାଲାରୀ ଏଥିରେ ରହୁଛି, ଏବଂ ଏଥିରେ ମଧ୍ୟ ଅଦର ଆଲାଉନ୍ସ 20% ମିଳିବ। ତାପରେ ତୁମମାନେ ଯଦି ହଲିଡେର ଯଦି ଡ୍ୟୁଟି କରିତେ ତା'ର ମଧ୍ୟ ପେମେଣ୍ଟ ପାଇବେ। ଏବେ ଜାଣିବା ପିଲାମାନେ ଦେଖନ୍ତୁ ଏଜ୍ ଲିମିଟ୍, ଏଜ୍ ଲିମିଟ୍ କ'ଣ ରହୁଛି ଏଥିରେ। ଦେଖନ୍ତୁ ପିଲାମାନେ ଏଥିରେ ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷ, ତାପରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। କ'ଣ ରହୁଛି ଦେଖନ୍ତୁ, SST ପିଲାମାନେ 5 ବର୍ଷ ରହୁଛି SST ପିଲାମାନଙ୍କ ପାଇଁ, OBC ପିଲାମାନଙ୍କ ପାଇଁ 3 ବର୍ଷ ରହୁଛି ଏଜ୍ ଲିମିଟ୍। ଏବେ କ୍ୱାଲିଫିକେସନ୍ କ'ଣ ରହୁଛି, ଯଦି କ୍ୱାଲିଫିକେସନ୍ ତୁମମାନଙ୍କର ହେବ ଆପ୍ଲାଏ କରିବେ, ନହେଲେ ଆପ୍ଲାଏ କରିନେ ନିଶ୍ଚିତ ଫର୍ମ ରିଜେକ୍ଟ ହୋଇଥିବ। କ୍ୱାଲିଫିକେସନ୍ କ'ଣ ଏବେ ଦେଖିବା, ଦେଖନ୍ତୁ ପିଲାମାନେ ତିନୋଟି ରହୁଛି କ୍ୱାଲିଫିକେସନ୍, 3 ପ୍ରକାର। ଡିପ୍ଲୋମା ଇଞ୍ଜିନିୟରିଂ ଗୋଟେ ରହୁଛି, ବ୍ୟାଚଲର୍ ଡିଗ୍ରୀ ଗୋଟେ ଅଛି, ଆଉ ଗୋଟେ ବ୍ୟାଚଲର୍ ଡିଗ୍ରୀ ଅଛି। ଫାର୍ଷ୍ଟ ଡିପ୍ଲୋମାର ଦେଖିବା କ'ଣ କରୁଛି, ଡିପ୍ଲୋମାର ଯେଉଁ ପିଲାମାନେ କ'ଣ ରହିଛି, ପିଲାମାନେ ଡିପ୍ଲୋମା କ'ଣ କହୁଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଯେଉଁ ପିଲାମାନେ କରୁଛି ଆପ୍ଲାଏ କରିବେ, ତା'ର ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଗୋଟେ ରହୁଛି ପେପର, ତା'ର ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଅର୍ ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା କମ୍ପ୍ୟୁଟର ଇଞ୍ଜିନିୟରିଂ ବା କମ୍ପ୍ୟୁଟର ଆପ୍ଲିକେସନ୍ ରହୁଛି। ଡିପ୍ଲୋମାରେ ଏହିସବୁ ସବଜେକ୍ଟ ରଖିଥିଲେ ଆପ୍ଲାଏ କରିବେ। ତା'ର ବ୍ୟାଚଲର୍ ଡିଗ୍ରୀ କ'ଣ ରହୁଛି, ପିଲାମାନେ ବ୍ୟାଚଲର୍ ଡିଗ୍ରୀରେ ସାଇନ୍ସ କରିଥିବେ, ସାଇନ୍ସର ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ କରିଥିବା ଦରକାର, ଫିଜିକ୍ସ କିମ୍ବା ମ୍ୟାଥମେଟିକ୍ସ ରହିଥିବା ଦରକାର। ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ସାଇନ୍ସ ଫିଜିକ୍ସ କିମ୍ବା ମ୍ୟାଥମେଟିକ୍ସ ରହିଥିଲେ ଆପ୍ଲାଏ କରିବେ। ତା'ର ବ୍ୟାଚଲର୍ ଡିଗ୍ରୀ ଆଉ ଗୋଟେ ରହୁଛି କ'ଣ, କମ୍ପ୍ୟୁଟର ଆପ୍ଲିକେସନ୍ ଯଦି ଆପଣଙ୍କ ବ୍ୟାଚଲର୍ ଡିଗ୍ରୀ ସବଜେକ୍ଟ ଥିବ ନିଶ୍ଚିତ ଆପ୍ଲାଏ କରିପାରିବେ। ପିଲାମାନେ ଏକ୍ଜାମ୍ ସେଣ୍ଟର କେଉଁଠୁ ରଖିବେ, ଦେଖନ୍ତୁ ଓଡ଼ିଶା ପିଲାମାନେ ଏକ୍ଜାମ୍ ସେଣ୍ଟର ରହୁଛି କେଉଁ ଜାଗାରେ ଦେଖନ୍ତୁ, ବାଲେଶ୍ୱର, ବରହମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। 1, 2, 3, 4, 5, 6, 7 ଡିଷ୍ଟ୍ରିକ୍ଟରେ ଆମର ହେବ ଏକ୍ଜାମ୍ ହେବ। ପିଲାମାନେ ଏବେ ଜାଣିବା ଏକ୍ଜାମିନେସନ୍ ଫି କ'ଣ ରହୁଛି, ଦେଖନ୍ତୁ ଏକ୍ଜାମିନେସନ୍ ଫି ରହୁଛି 50 ଟଙ୍କା, କିନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ ରହୁଛି 450 ଟଙ୍କା। ଦେଖନ୍ତୁ ଅଲ୍ କ୍ୟାଣ୍ଡିଡ଼େଟ୍ କେଉଁମାନେ ରିକ୍ରୁଟମେଣ୍ଟ ପ୍ରୋସେସିଂ ସାର୍ ଦେବେ, SST ହଉ, OBC ହଉ, ଜେନେରାଲ ହଉ, ଯାହା ବି ଅଲ୍ କ୍ୟାଣ୍ଡିଡ଼େଟ୍ ସମସ୍ତେ ପିଲାମାନେ 450 ଟଙ୍କା ପ୍ରୋସେସିଂ ଚାର୍ଜ ଦେବେ। ଆଉ କେଉଁ ପିଲାମାନେ 50 ଟଙ୍କା ଦେବେ ଏକ୍ଜାମ୍ ଫି, ଯେଉଁ ପିଲାମାନେ ମେଲ୍ କ୍ୟାଣ୍ଡିଡ଼େଟ୍ ହେଇଥିବେ, କେଉଁର UR, EWS ଆଣ୍ଡ OBC କ୍ୟାଟେଗୋରି, ଏଇ ପିଲାମାନେ 50 ଟଙ୍କା ନାଏ ଅଧିକା ଦେବେ, କିନ୍ତୁ ସମସ୍ତେ ପିଲା 450 ଟଙ୍କା ନାକା ଆମର ପ୍ରୋସେସିଂ ଚାର୍ଜ ଦେବେ। ଇଏ ଥିଲା ଆମର ଏକ୍ଜାମିନେସନ୍ ଫି ଥିଲା। ପିଲାମାନେ ଇଏ ବର୍ତ୍ତମାନ ଆସିଲେ ଏକ୍ଜାମ୍ ପ୍ୟାଟର୍ନ କିପରି, ଦେଖନ୍ତୁ ପିଲାମାନେ ଏଥିରେ 100 ମାର୍କରେ ଏକ୍ଜାମ୍ ହେବ କିପରି, ଦେଖନ୍ତୁ ଏଥିରେ 100 ମାର୍କରୁ 25 ମାର୍କ ହେବ ଜେନେରାଲ ମେଣ୍ଟାଲ ଆବିଲିଟିରୁ 25 ମାର୍କ କ୍ୱେଶ୍ଚନ୍ ଆସିବ, ଆଉ ତୁମର ସବଜେକ୍ଟ ରିଲେଟେଡ଼୍ ବା ମାନେ ଯେଉଁ ସବଜେକ୍ଟର ତୁମମାନେ ଫର୍ମ ପକେଇଛି ସେହି ସବଜେକ୍ଟ ଅନୁସାରେ 75 ମାର୍କ ଆସିବେ। ଟୋଟାଲ 2 ଘଣ୍ଟାର ସମୟ ଦେଇଛି, 100 ମାର୍କର ଏକ୍ଜାମ୍ ହେବ, କିନ୍ତୁ ଏଥିରେ ବଡ଼ କଥା ହେଉଛି ଏଥିରେ ନେଗେଟିଭ୍ ମାର୍କିଂ ରହୁଛି, 2.025 ମାର୍କ ନେଗେଟିଭ୍ ଏଥିରେ ରହିବେ, ତାରଟି ଭୁଲ ହେଲେ ଗୋଟେ ମାର୍କ ମାଇନସ୍ ରହିବ। ହଁ ପିଲାମାନେ ଦେଖନ୍ତୁ ସ୍କିଲ୍ ଟେଷ୍ଟର ଆମର ହେବ କେଉଁ ତାର ସ୍କିଲ୍ ଟେଷ୍ଟ, ଯେଉଁ ସବଜେକ୍ଟ ତାର ଦେଇଥିବେ 30 ମାର୍କ ସ୍କିଲ୍ ଟେଷ୍ଟ ହେବ, ଆର୍ ଇଣ୍ଟରଭ୍ୟୁ ଆଉ ପର୍ସନାଲ୍ ଟେଷ୍ଟ ହେବ 20 ମାର୍କ। ଇଏ ଥିଲା ଆମର ଏକ୍ଜାମ୍ ପ୍ୟାଟର୍ନ ଥିଲା ପିଲାମାନେ। ଦେଖନ୍ତୁ କେଉଁ କେଉଁ ପିଲାମାନେ ସର୍ଟ ଲିଷ୍ଟେଡ଼୍କୁ ଯାଇପାରିବେ, ଯାହାକି ଇଣ୍ଟରଭ୍ୟୁଟ 5 ଟାଇମ୍ସ ନମ୍ବର ଭେକେନ୍ସି ନେବ, ସେ କେଉଁ ପିଲା କେତେ ମାର୍କ ରଖିନେ କଟ୍ ଅଫ୍ ରଖିନେ। ଦେଖନ୍ତୁ UR ରଖିବେ 35%, OBC ରଖିବେ 34%, SST 30%, EWS 35%, ଏଇ ଏତିକ କଟ୍ ଅଫ୍ ରଖିଲେ ତୁମମାନେ ସର୍ଟଲିଷ୍ଟେଡ଼୍ ହୋଇପାରିବ। ପିଲାମାନେ ଏଥିରେ ଆପ୍ଲାଏ କରିବା, ଦେଖନ୍ତୁ ଏଇ 2ଟି ୱେବସାଇଟ୍ ଦେଇଥିବି, ୱେବସାଇଟ୍ ଦ୍ୱାରା ଆପ୍ଲାଏ କରିବେ, ଏବଂ ମୁଁ ମଧ୍ୟ ଡେସ୍କ୍ରିପ୍ସନ୍ ୱେବସାଇଟ୍ ଲିଙ୍କ୍ ଦେଇଦେବି, ମଧ୍ୟ ତୁମେମାନେ ଡେସ୍କ୍ରିପ୍ସନ୍ ପାଇପାରିବେ। କିନ୍ତୁ ଏବେ ସମସ୍ତ ଡିଟେଲ୍ ଜାଣିଲେ ଗୋଟେ କିନ୍ତୁ ରହିଗଲା, ଆପଣ ଡେଟ୍ଟା ଜାଣିଗଲାନି, ଅଲରେଡ଼ି ତ ଆପ୍ଲାଏ ଡେଟ୍ ଆରମ୍ଭ ହୋଇଛି, କେବେ ତା'ର ଶେଷ ତାରିଖ ବର୍ତ୍ତମାନ ଦେଖିବା।
पे ये देखते अप्लाइड डेट ये रहा तीन छु अप्लाइड डेट आरंभ हो जाती एथर लास्ट डेट रोते तेईस छोटे लास्ट डेट रो पेमेंट कर लास्ट डेट हो सतैश छः रोते ये आमर किसी इनफर्मेसन तुम मानक आई बी रहा यही भिडियो देखा इंटरेस्ट रखी चाहते चैनल गोटे लाइक करेंगे सब्सक्राइब करेंगे तो मुझे भिडियो अपलोड करेंगे तुम्हें सर्वप्रथम पाइबार। थैंक यू।